ଦେଖିପାରୁଥିବେ ଛୁଆଟାକୁ ଆଜି ବି ପଳେଇ ଆସିଛି। କୁଆଡ଼େ ଆଇଛୁ? मैं तो एक्सरसाइज करने आया। एक्सरसाइज तो ହଉ ଚାଲ ଦେଖାଯାଉ କେତେ ଏକ୍ସରସାଇଜ କରିବୁ। ଆଜ୍ଞା ଏଇଟା ନମ୍ବର 1 ଟାଉଟର, କିଛି ଏକ୍ସରସାଇଜ କରିବାକୁ ଆସୁନି। ସକାଳୁ ସକାଳୁ ସାଇକେଲ ପେଲି ପଳେଇ ଆସୁଛି ଖାଇବା ପାଇଁ, ଆଉ କିଛି କାମ ନାହିଁ। ତ ମୁଁ କହିଲି ହଉ ଚାଲ ଖାଇବାକୁ ଯିବା ଆଉ। ତ ସର୍ବପ୍ରଥମେ ମୁଁ ପଳେଇ ଆଇଲି ଏଟିଏମ୍ରୁ ପଇସା ଉଠେଇଲି 500 ଟଙ୍କା ଲେଖା। ତାପରେ ମୁଁ ପଳେଇଲି ପେଟ୍ରୋଲ ପକାଇବା ପାଇଁ 50 ଟଙ୍କା ତେଲ ପକେଇଲି। ଆଉ ଭାବୁଥିବ ମୁଁ ପଇସା କ'ଣ କଲି, ଖାଇଦେବି କି? ନାଇଁ ସେସବୁ ନାହିଁ ରେ, ଖାଇଦେବି ଯଦି ମୋ ଘରେ ମହାଭାରତ ହେଇଯିବ, କାରଣ ମୋତେ ନେବାର ଅଛି ପରିବା ପୁଣି। ତାପରେ ମୁଁ ପହଞ୍ଚିଲି ଯୋବ୍ରା ନିକଟ ପାଖରେ ଥିବା ବାଲାଜୀ ସାଉଥ ଇଣ୍ଡିଆନ୍ ଟିଫିନ୍ ସେଣ୍ଟର, ଯେଉଁଠିକି ମସ୍ତ ଲାଗିଲା ପୁରା ଖାଇବାଟା। ତ ସେଠି ଆମେ ଅର୍ଡ଼ର କରିଦେଲୁ ପୁରୀ ବରା, ଆଉ ସେ ଦେଲେ କ'ଣ ତରକାରୀ ସାମ୍ବର ସବୁ ଦେଇଦେଲେ, ଚଟଣି ଫଟଣି। ତ ମସ୍ତ ଲାଗିଲା, ବଟ୍ ବରାଟା ଟିକେ ଥଣ୍ଡା ହେଇଥିଲା, ଏତେ ଭଲ ଲାଗିଲାନି। ବଟ୍ ପୁରୀ ମସ୍ତ ଲାଗିଲା। ତାପରେ ତ ଫେରିକି ମୁଁ ପଳେଇ ଆଇଲି ଚୌଦାର ଓଟିଏମ୍ ବଜାରକୁ। ସେଇଠି ପରିବା ନେଇଗଲି, କିଛି ପରିବା କଞ୍ଚା ପରିବା ନେଇଗଲି, ଆଉ ଇଆଡ଼େ ପିଆଜ ନେଇଗଲି, ଅଦା ନେଇଗଲି। ତାପରେ ତ ସିଧା ପଳେଇ ଆଇଲୁ ଘରକୁ। ଆଉ ତା ସାଇକେଲଟା ତ ଏଇଠି ଥିବ, ଦେଖିବ। ଆଉ କୁହ କାଲି ଆସିବ ନା ନାଇଁ? हाँ काली जिया कटकाट बारबाटी जिया। ଖାଇବାରେ ନୋ କମ୍ପ୍ରୋମାଇଜ୍। एक्सरसाइज करेगा आइए। ହଁ ବଢ଼ିଆ ଏକ୍ସରସାଇଜ କରୁଛୁ, ଇଟିଲି ଆଉ ସାମ୍ବର।